ବନ୍ୟା ଆଣିଦେଲା ଦୁଃଖ। ଚାନ୍ଦଲି ବ୍ଲକରେ ବିଭିନ୍ନ ସ୍ଥାନରେ ଘର ଭାଙ୍ଗିବା ସହ ଲୋକଙ୍କର ଚାଷ ଉଜୁଡ଼ି ଯାଇଛି। ବହୁ ସ୍ଥାନରେ ଲୋକଙ୍କର ଚାଷବାସ ନଷ୍ଟ ହୋଇଯିବାରୁ ଏବେ ଚାଷୀଙ୍କ ମଧ୍ୟରେ ଭାଳିଣି ପଡ଼ୁଛି। ଆମ ପାଖରେ କିଛି ଚାଷୀ ଅଛନ୍ତି, କ'ଣ ତାଙ୍କର ସମସ୍ୟା ରହିଛି, ବନ୍ୟା ପରେ ଏବେ କେମିତି ସେମାନେ ଅଛନ୍ତି ଏବଂ ତାର କ'ଣ ସମସ୍ୟା ରହିଛି ତାଙ୍କୁ ପଚାରିବା, କ'ଣ ସମସ୍ୟା ରହିଛି ଆପଣମାନଙ୍କର? ଏବେ ସମସ୍ୟା ଭଲ ନାହିଁ, ସେଇ ତ ବଡ଼ି ପାଣି ଆସିଲା ଭିତରେ ଆମେ ସବୁ ସମସ୍ୟା ଭିତରେ ଅଛୁ। ଏପର୍ଯ୍ୟନ୍ତ ବି କିଛି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରୁନାହାନ୍ତି, ଏସବୁ ସମସ୍ୟା ଅଛି ଆଉ। ଯାହା କହୁଥିଲେ ଯେଉଁ ବନ୍ୟା ଛାଡ଼ିଯିବା ପରେ ନିଶ୍ଚିତ ଭାବରେ ସେମାନଙ୍କର ଚାଷ ନଷ୍ଟ ହୋଇଛି ଏବଂ ଏ ଅଞ୍ଚଳରେ କହିବାକୁ ଗଲେ ଯେଉଁ ହଜାର ହଜାର ଚାଷ ବନ୍ୟା ଜଳରେ ପଚିକି ନଷ୍ଟ ହୋଇଯିବା ପରେ ଆଉ ବର୍ତ୍ତମାନ ଚାଷ କରିବା ସମ୍ଭବ ନୁହେଁ, ଯେ କି ବନ୍ୟା ପରେ ଚାଷ କାମ ଏକପ୍ରକାର ଶେଷ ହୋଇଥିଲା। ନିଶ୍ଚିତ ଭାବରେ ଯାହା ସରକାରୀ ସାହାଯ୍ୟ ଯାହା କହୁଛନ୍ତି ଏପର୍ଯ୍ୟନ୍ତ ମଧ୍ୟ ମିଳିନି, ମଧ୍ୟ ଲୋକ ଅଭିଯୋଗ କରୁଛନ୍ତି। ନିଶ୍ଚିତ ଭାବରେ ଲୋକ ନାନାଦି ସମସ୍ୟାରେ ରହିଛନ୍ତି। ଆମ ପାଖରେ ଅନ୍ୟ କିଛି ଲୋକ ଅଛନ୍ତି, ଚାଷୀ ଅଛନ୍ତି, ପଚାରେ କ'ଣ ସମସ୍ୟା ରହୁଛି ଏବେ? ସମସ୍ୟା କ'ଣ, କିଛି ତ ଏଇ ତ ପୁରା ଖାଇଗଲା ଆଉ ସମସ୍ୟା କ'ଣ, ଆଉ କେତେ ଗଭର୍ଣ୍ଣମେଣ୍ଟ କିଛି ତ ସାହାଯ୍ୟ ନାହିଁ, ଆଉ ଆମକୁ କ'ଣ ବଞ୍ଚିବା କେମିତି, ସବୁ ତ ଏଇ ଖାଇଯାଇଛି ସବୁ। ଯାହା କହୁଥିଲେ ନିଶ୍ଚିତ ଭାବରେ ଚାଷ ନଷ୍ଟ ହୋଇଗଲା, ତାପରେ ମଧ୍ୟ ମୁଁ ଦେଖିବାକୁ ଚାହିଁବି ବର୍ତ୍ତମାନ ଏ ଏରିଆର ଯେଉଁ ଦେଖିବାକୁ ଚାହିଁବି, ନିଶ୍ଚିତ ଭାବରେ ଯେଉଁ ଚାଷ ଗୁଡ଼ିକ ଥିଲା ନିଶ୍ଚିତ ପଚି ଯାଇଛି ଏବଂ ଯାହା କହିବା କିଛି ଜମି ମଧ୍ୟ ନଷ୍ଟ ହୋଇଛି। ଜମିର ବଦନ ଯାହା ଥିଲା ତଳି ଶେଷ ପରେ ନିଶ୍ଚିତ ପାଣି ଜମି ରହିବା 8-10 ଦିନ ପରେ ନିଶ୍ଚିତ ଭାବରେ ଜମି ନଷ୍ଟ ହୋଇଯାଇଛି ଏବଂ ଚାଷ ଏକପରେ ନଷ୍ଟ ହୋଇଛି। ଆମ ପାଖରେ ଅନ୍ୟ କିଛି ଚାଷୀ ଯାହା ବ୍ୟବସାୟ ଥିଲା ସେମାନେ ମଧ୍ୟ ଚାଷ ପାଇଁ କ'ଣ ସମସ୍ୟା ରହୁଛି ଆପଣମାନଙ୍କର ଏବେ? ବିହନ ଫିହନ ସବୁ ନଷ୍ଟ ହୋଇଗଲା, ପାଣି ବୁଡ଼ିକି ଆଉ ସବୁ ଏଇ ହାତ ବିଲ ସବୁ ଖାଇଯାଇଛି, ନଷ୍ଟ ସବୁ ବିହନ ସବୁ ନଷ୍ଟ ହୋଇଗଲା, ଆମେ ଆଉ ପୁରା ଅସୁବିଧା ଭିତରେ ରହିଛୁ ଏବେ। ନିଶ୍ଚିତ ଭାବରେ ଯାହା ମତ ରଖୁଥିଲେ ସେମାନଙ୍କର ଚାଷ ନଷ୍ଟ ହେବା ପରେ ବହୁ ଅସୁବିଧାରେ ସେମାନେ ଅଛନ୍ତି ଏବଂ ଯଦି ଆଗାମୀ ଦିନରେ ନିଶ୍ଚିତ ଭାବରେ ସରକାର ଆକଳନ କରି ସଠିକ୍ କୃଷକମାନଙ୍କୁ କ୍ଷୟକ୍ଷତି ଆକଳନ ନ କରନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ବହୁ କ୍ଷତି ହେବ ବୋଲି ଯାହା ଦର୍ଶାଉଛନ୍ତି। ଚାନ୍ଦଲୁ ଭାଗ୍ୟ ସେଠୀ, ଅର୍ଗ ଡଟ୍ ଇନ୍।